ବଳିଦାନ ଦିବସ କ୍ରାନ୍ତି ଦିବସ ଏହି ଅକ୍ଟୋବର ତିନି ଦୁଇ ହଜାର ଅଠରରେ ପୁରୀରେ ଧାଡ଼ି ଦର୍ଶନ ଏବଂ ଚାରିଦ୍ୱାର ଖୋଲିବା ପାଇଁ ଲୋକାଲ ଲୋକଙ୍କ ପାଇଁ ଅନ୍ୟମାନଙ୍କ ପାଇଁ ବିରାଟ ଆନ୍ଦୋଳନ ହୋଇଥିଲା ମୁଁ ବିନମ୍ର ନିବେଦନ କରିବି ମୋର ସାମ୍ବାଦିକ ଭାଇମାନଙ୍କୁ ଦୁଇ ହଜାର ଅଠରର ସେ ଆନ୍ଦୋଳନ ଐତିହାସିକ ଆନ୍ଦୋଳନ ଏବଂ ଯେଉଁଭଳିଆ ଭାବରେ ପୁରୀ ଜଳିଥିଲା ସେଇଟା ମଧ୍ୟ ଆପଣ ଟିକିଏ ଲୋକମାନଙ୍କୁ ଦେଖାନ୍ତୁ ଆଜି ଓଡ଼ିଶା ବନ୍ଦ ହେବାର ଥିଲା କିନ୍ତୁ ଆଜି ଆମେ ଯାହା ଦେଖୁଛୁ ଦେଉଳ ଚାରିପଟେ ଯାକ ଏ ଅବସ୍ଥାରେ ଆମେ ଲୋକଙ୍କୁ କେବେ କହିବୁନି ଆମେ ଚାରିଦ୍ୱାର ଖୋଲାଯାଉ ଲୋକ ଯାଆନ୍ତୁ ତେଣୁକରି ଆଜି ଏକ ଆଇନଜୀବୀ କମିଟି ଆଜି ସମଗ୍ର ପ୍ରକଳ୍ପ ଅଞ୍ଚଳ ବୁଲିକି ଶ୍ରୀମନ୍ଦିର ଚାରିପଟେ ଅନୁଧ୍ୟାନ କଲୁ ପ୍ରକୃତର ଅବସ୍ଥା କ'ଣ ଏ ସମୟରେ ଆମେ ଆମର ପ୍ରିୟ ଭକ୍ତମାନଙ୍କୁ ଡାକିପାରିବା କି ଓଡ଼ିଶାରୁ ଆସିକି ଏଇଠି ଦର୍ଶନ କରିବା ପାଇଁ ସେଇଥିପାଇଁ ଆମେ ଆଜି ଆସିଥିଲୁ ଯାହା ଦେଖିଲୁ କାମ ଟିକିଏ ମନ୍ଥର ଗତିରେ ଚାଲିଛି ସରକାରଙ୍କୁ ନିବେଦନ କରୁଛୁ ଜଲ୍ଦି କାମ ସାରିବା ପାଇଁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସରକାର ଆମକୁ ଯେଉଁ କହିଛନ୍ତି ପ୍ରକଳ୍ପ ପରେ ଖୋଲିବେ ପ୍ରକଳ୍ପ କେବେ ଖୋଲିବ ଆମେ ଟିକିଏ ସରକାରଙ୍କୁ କେବେ ସରିବ ବୋଲି ପଚାରୁଛୁ ଦୁଇ ବା ସମୟ ଦେଲୁ ଅକ୍ଟୋବର ତିନିରୁ ଡିସେମ୍ବର ତିନି দুই মাছ ভিতরে প্রকল্প কাম মাসে আপ মা জানুয়ারি তিন পর্যন্ত যে ভক্ত মানে আসবে তাঁর সেড তাঁকি পাড়া ব্যবস্থা তাঁর সুবিধা যে ভাবে পাল ফাল তম্বু টাঙ্গিয়া কথা সেগুলো করতু গোড় ধোয়া ব্যবস্থা তিন মাছ আপনার সমুদ্রে অড়িমাস দিয়া জানুয়ারি তিন সুদ্ধা চারিদুয়ার খোলা দরকার যদি ন যে বন্ধ আজ স্থগিত রখযাইছে সে পুনর্বার আমি ও লোক যে সমর্থন দিয়েছেন কিন্তু এই যে অবস্থা হয়েছি মানবিকতা এই না আমি ଆପଣମାନଙ୍କୁ ଡାକିଲୁ ଆଜି ସମସ୍ତ ଗଣମାଧ୍ୟମକୁ ଆପଣ ଦେଖନ୍ତୁ ଓଡ଼ିଶାବାସୀଙ୍କୁ ଦେଖାନ୍ତୁ ଏଠି ଅବସ୍ଥା କ'ଣ ଆଗକୁ ହବିଷ୍ୟାରେ କାର୍ତ୍ତିକାଳୀ ହବିଷ୍ୟାଳୀମାନଙ୍କ ଅବସ୍ଥା ବି ଖରାପ ହେବ ତାକୁ ଟିକେ ଯତ୍ନ ନେବା ପାଇଁ ମୁଁ ଶ୍ରୀକ୍ଷେତ୍ରବାସୀଙ୍କୁ ଅନୁରୋଧ କରୁଛୁ জানুয়ারি তিন সুদ্ধা কাম কমপ্লিট নকলে চারিদুয়ার নোললে এ লড়াই পুর আপন সা আগামী দিনের হব কিন্তু আমার বিশ্বাস সরকার উপরে সরকার নিহত রূপে এই দি তিন মাস ভিতরে এই কাম তুরন্ত সারিবে এমি দশটা কোটিটা মূল্য নলগাই চারশো পাঁচশো লোক লগাঁ ভালের কাম হো জলদি সরু বলে আমি সরকার নিবেদন করুছি বিশ্বাস অদি সরকার এড় বড় কাম করছেন তাহলে জলদি সারিলে হি তার ফল পাইবে জয় জগন্নাথ